ବୌଦ୍ଧ ଜିଲ୍ଲା ଖୁଣ୍ଟବନ୍ଧ ପଞ୍ଚାୟତ ଅନ୍ତର୍ଗତ ଗୋବିନ୍ଦପୁର ଗାଁର ଶତାଧିକ ମହିଳାମାନେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଘେରାଉ କରିଥିଲେ। ସୂଚନା ଅନୁସାରେ ବୌଦ୍ଧ ଜିଲ୍ଲା ଖୁଣ୍ଟବନ୍ଧ ପଞ୍ଚାୟତ ଗୋବିନ୍ଦପୁର ଗାଁରେ ରାଜ୍ୟ ସରକାରଙ୍କ ତରଫରୁ 8 ଲକ୍ଷ ଟଙ୍କାର ଷ୍ଟ୍ରିଟ୍ ଲାଇଟ୍ ଲାଗିଥିଲା। ହେଲେ ଠିକାଦାର ନିମ୍ନମାନର କାମ କରିଥିବାରୁ ଦିନେ କି ଦୁଇ ଦିନ ଜଳିବା ପରେ ତାହା ଅକାମୀ ହୋଇପଡ଼ିଛି। ତା ସହ କାଳିଆ ଯୋଜନାରେ ଗାଁରେ 150 ପରିବାର ମଧ୍ୟରୁ 5 ଜଣ ଚାଷୀ କାଳିଆ ଯୋଜନାରେ ଟଙ୍କା ପାଇଛନ୍ତି ଏବଂ ଗାଁରେ ଦୀର୍ଘ ଦିନରୁ ପାନୀୟ ଜଳ ସମସ୍ୟା ଦେଖାଦେଇଥିବା ବେଳେ ଆଗରୁ ଅନେକ ଥର ପଞ୍ଚାୟତ ଠାରୁ ଆରମ୍ଭ କରି ଜିଲ୍ଲା ପ୍ରଶାସନକୁ ଜଣାଇବା ପରେ ମଧ୍ୟ କିଛି ସୁଫଳ ମିଳିନଥିବାରୁ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଘେରାଉ କରି ମହିଳାମାନେ ଜିଲ୍ଲାପାଳଙ୍କୁ ଏକ ଦାବିପତ୍ର ପ୍ରଦାନ କରିଥିଲେ। ଏହି ସମସ୍ୟାର ଯଦି ସମାଧାନ ନ ହେବ ତେବେ ଆଗାମୀ ନିର୍ବାଚନରେ ଭୋଟ ବର୍ଜନ କରିବେ ବୋଲି ମତ ଦେଇଥିଲେ। ବୌଦ୍ଧ ଜିଲ୍ଲାରେ ମିଳିତ ଓଡ଼ିଶା ନିଶା ନିବାରଣ ଶାଖା ପକ୍ଷରୁ ମଦ ହଟାଓ ଓଡ଼ିଶା ବଞ୍ଚାଅ ଅଭିଯାନ ଆରମ୍ଭ ହୋଇଯାଇଛି। ସ୍ଥାନୀୟ ଚନ୍ଦ୍ରଚୂଡ଼ ମନ୍ଦିରଠାରୁ ଏକ ବିଶାଳ ରାଲି ବାହାରି ସହର ପରିକ୍ରମା କରିବା ସହିତ ମଦମୁକ୍ତ ଓଡ଼ିଶା ପାଇଁ ଏକ ବିଶାଳ ଜନସମାବେଶ ଆୟୋଜିତ କରିଥିଲେ। ଏଥର ସାଧାରଣ ନିର୍ବାଚନରେ ମଦମୁକ୍ତ ଓଡ଼ିଶା କରିବା ସହିତ ନିଶା ନିବାରଣ ଆଇନ 1956 ଲାଗୁ କରିବ, ଯିଏ ଭୋଟ ପାଇବ ସିଏ ବୋଲି ସ୍ଲୋଗାନ ଦେଇଥିଲେ। ବୌଦ୍ଧ ଜିଲ୍ଲା କଣ୍ଟାମାଲ ଥାନା ନୂଆପାଲିସ୍ଥିତ ସୁଲିଆ ଜଙ୍ଗଲରେ ପୋଲିସ ଚଢ଼ାଉ କରିଥିଲା। ଜଙ୍ଗଲ ଭିତରେ ବସ୍ତାରେ ଗଞ୍ଜେଇ ଭର୍ତ୍ତି କରୁଥିବା ସମୟରେ ଜଣକୁ ଗିରଫ କରିଥିଲା ଏବଂ ଅନ୍ୟ 7 ଜଣ ଫେରାର ହୋଇଯାଇଥିଲେ। ପାଖାପାଖି 2 କ୍ୱିଣ୍ଟାଲ ଗଞ୍ଜେଇ ଜବତ କରିଥିବା ପୋଲିସ ସୂତ୍ରରୁ ଜଣାପଡ଼ିଛି ଏବଂ ଯାହାର ଆନୁମାନିକ ମୂଲ୍ୟ 60 ଲକ୍ଷ ଟଙ୍କା ହେବ। ଗିରଫ ବ୍ୟକ୍ତି ଜଣକ ହେଲେ ଶୁଭ୍ରାଂଶୁ କର୍ମୀ। ତେବେ ପୋଲିସ ଏ ସମ୍ପର୍କରେ ଅଧିକ ତଦନ୍ତ ଚଳାଇଛି। ତୁସୁରା ଡାକ୍ତରଖାନାର ପାହିଆ ବୃଦ୍ଧିକୁ ନେଇ ସ୍ଥାନୀୟ ନାଗରିକ କମିଟି ପକ୍ଷରୁ ତୁସୁରା ବସ୍ଷ୍ଟାଣ୍ଡଠାରେ ଚାଲିଥିବା ଧାରଣା ସ୍ଥଗିତ ରଖାଯାଇଥିଲା। ଗତ ରବିବାରଠାରୁ ନିର୍ବାଚନ ଆଚରଣ ବିଧି ଲାଗୁ ହୋଇଥିବା ତଥା ଗୁଡ଼ବେଲା ବ୍ଲକ ଅଧ୍ୟକ୍ଷ ବିଜେପି ବିଧାୟକ ପ୍ରାର୍ଥୀ ଆଶାୟୀ ଅଶୋକ ଚନ୍ଦ୍ର ଦୋରା ଧାରଣାସ୍ଥଳକୁ ଆସି ଆମ ବିଜେପି ସରକାର ଯଦି ଚଳିତ ନିର୍ବାଚନରେ ବିଜୟୀ ହୁଏ ତେବେ ତୁସୁରା ଡାକ୍ତରଖାନାର ପାହିଆ ବୃଦ୍ଧି ପ୍ରଥମେ କରାଯିବ ବୋଲି ପ୍ରତିଶ୍ରୁତି ଦେଇଥିଲେ। ନାଗରିକ କମିଟିର ସଭାପତି ରୁନୁଗୋପାଳ ସାହୁଙ୍କ ନେତୃତ୍ୱରେ ଚାଲିଥିବା ଏହି ଧାରଣାକୁ ଅସ୍ଥାୟୀ ସମୟ ପାଇଁ ସ୍ଥଗିତ ରଖାଗଲା ବୋଲି ଘୋଷଣା କରିଥିଲେ ଏବଂ କହିଥିଲେ ଯେ ଏହି ନିର୍ବାଚନ ପରେ ଯେକୌଣସି ସରକାର ଆସିଲେ ତୁସୁରା ଡାକ୍ତରଖାନାର ପାହିଆ ବୃଦ୍ଧି ପାଇଁ ଅନୁରୋଧ କରାଯିବ। ଯଦି ଦାବି ପୂରଣ ନ ହୁଏ ତେବେ ପୁଣି ଏହି ତୀବ୍ର ଆନ୍ଦୋଳନ ଜାରି ରହିବ ବୋଲି କହିଥିଲେ। ଏହି ଧାରଣାରେ ଉପସଭାପତି ବିଜୟ ବାଗ, ନିଧି ମହାନନ୍ଦ, ଯୁବ ନେତା ଶ୍ରୀକାନ୍ତ ବାଗ, କାହ୍ନା ପ୍ରଧାନ, ଅଙ୍କୁଶ ପ୍ରଧାନ, ନକୁଲ ସାହୁ, ଓମ୍ ପ୍ରକାଶ ଶର୍ମା, ଅନିଲ ଶର୍ମା, ଛବିଳ ମନହୀରା, ତ୍ରିଗତ ରଣା, ଲିସନ ପ୍ରଧାନ ଆଦି ଉପସ୍ଥିତ ଥିଲେ। କେନ୍ଦୁଝର ଜିଲ୍ଲା ହାଟଡିହି ବ୍ଲକ ଚଣ୍ଡି ବିରଞ୍ଜିପୁର ରାସ୍ତାରେ ଏକ ଅଟୋ ଭାରସାମ୍ୟ ହରାଇ ଓଲଟି ପଡ଼ିଥିଲା। ସୂଚନା ଅନୁଯାୟୀ ଏକ ବୁଲେଟ୍ ଅଟୋଟିକୁ ସାଇଡ୍ ମାରିବା କାରଣରୁ ଅଟୋଟି ଭାରସାମ୍ୟ ହରାଇ ରାସ୍ତା ତଳକୁ ଖସି ପଡ଼ିଥିଲା। ତେବେ ଅଟୋରେ ଥିବା 6 ଜଣ ଯାତ୍ରୀ ଆହତ ହୋଇଥିବା ଜଣାପଡ଼ିଛି। ଅନୁଗୁଳ ଜିଲ୍ଲା ପାଲହଡ଼ାଠାରେ କ୍ଷତିଗ୍ରସ୍ତ ଚାଷୀଙ୍କୁ କ୍ଷତିପୂରଣ ଦାବିରେ କୃଷି ଉଦ୍ୟାନ ବିଭାଗ କାର୍ଯ୍ୟାଳୟ ଘେରିଥିଲେ ଶତାଧିକ ଚାଷୀ। ବିଗତ କିଛି ଦିନ ପୂର୍ବରୁ ଅଦିନିଆ ବର୍ଷା, କାଳବୈଶାଖୀ, କୁଆପଥର ମାଡ଼ ଯୋଗୁଁ ସଇଡ଼ା ପଞ୍ଚାୟତରେ କରିଥିବା ସମସ୍ତ ଚାଷୀ ତରଭୁଜ ଏବଂ ଅନ୍ୟାନ୍ୟ ଫସଲ ସବୁ ନଷ୍ଟ ହୋଇଯାଇଥିଲା। ପ୍ରାୟ 400ରୁ ଉର୍ଦ୍ଧ୍ୱ ଏକର ଫସଲ ନଷ୍ଟ ହୋଇଯାଇଛି, ଫଳରେ ଚାଷୀକୁଳ ଆଦି ମାନସିକ ସ୍ତରରେ ଭାଙ୍ଗି ପଡ଼ିଛନ୍ତି। କାଳବୈଶାଖୀ କ୍ଷତି ହୋଇଥିବା ଯୋଗୁଁ ତାର କ୍ଷତିପୂରଣ ଦାବିକୁ ତ୍ୱରାନ୍ୱିତ କରିବା ପାଇଁ ଏକ ଦାବି ପତ୍ର ପ୍ରଦାନ କରିଥିଲେ ଏବଂ ଆଗାମୀ ଦିନରେ ଏହାର ପ୍ରତିକାର କରାନଗଲେ ଆନ୍ଦୋଳନ କରିବେ ବୋଲି ଚେତାବନୀ ଦେଇଥିଲେ। ସୋରରେ ବିଜେପିରୁ ଇସ୍ତଫା ଦେଇଥିବା ଶଶି କୁମାର ସାହୁ ବିଜେଡିରେ ଯୋଗ ଦେବାକୁ ନେଇ ଶଶିଙ୍କ ସମର୍ଥକମାନେ ପ୍ରସ୍ତୁତ ହେଉଛନ୍ତି। ବିଜେଡି ପକ୍ଷରୁ ଆଜି ସାମ୍ବାଦିକ ସମ୍ମିଳନୀ ଡକାଯାଇ ଉକ୍ତ ମିଶ୍ରଣର ବିରୋଧାଭାସ ପ୍ରକାଶ ସହ ଦଳର ସୁପ୍ରିମୋ ଏହି ଘଟଣା ସମ୍ପର୍କରେ ଦୃଷ୍ଟି ଦେଇ ତୁରନ୍ତ ଉଚିତ ପଦକ୍ଷେପ ନେବା ପାଇଁ ସିମୁଳିଆ ଖଇରା ବ୍ଲକ ସଭାପତି ସମେତ ପଦାଧିକାରୀ ତଥା ନିର୍ବାଚିତ ଲୋକପ୍ରତିନିଧିମାନେ ଅନୁରୋଧ କରିଥିଲେ। ମାର୍କଣା ନୀଳକଣ୍ଠେଶ୍ୱର ମନ୍ଦିର ନିକଟରେ ବିଜେଡିର ସିମୁଳିଆ ବ୍ଲକ ସଭାପତି ଗୌରାଙ୍ଗ ଚନ୍ଦ୍ର ପାଢ଼ୀ ଓ ଖଇରା ବ୍ଲକ ସଭାପତି ବ୍ରଜମୋହନ ମହାନ୍ତି ସାମ୍ବାଦିକ ସମ୍ମିଳନୀ କରିଥିଲେ। ଏହି ଅବସରରେ ଦଳର ସମସ୍ତ ଜିଲ୍ଲା ପରିଷଦ ସଭ୍ୟ, ବ୍ଲକ ଅଧ୍ୟକ୍ଷ ଧରିତ୍ରୀ ମହାରଣା, ଉପାଧ୍ୟକ୍ଷ ଗୌରାଙ୍ଗ ଚରଣ ପତ୍ରୀ, ଦଳର ଖଇରା ବ୍ଲକ ସମ୍ପାଦକ ପ୍ରହଲ୍ଲାଦ ପତି, 2ଟି ବ୍ଲକର ମହିଳା ସଭାପତି, ଯୁବ ସଭାପତି, ଛାତ୍ର ସଭାପତି, ଛାମୁଆ ନେତା ସନାତନ ନାୟକ, ଜିଲ୍ଲା ଉପସଭାପତି, ଭଦ୍ରକ ସାଂସଦ ପ୍ରତିନିଧି କ୍ଷିତିଶ କୁମାର ମହାନ୍ତି ଓ ନିର୍ବାଚିତ ଲୋକପ୍ରତିନିଧି ପ୍ରମୁଖ ଉପସ୍ଥିତ ଥିଲେ। ଆଜି ଆମେ ଜାଣିବାକୁ ପାଉଛୁ, ଶୁଣିବାକୁ ପାଉଛୁ ଯେ ଶଶି କୁମାର ସାହୁ ବିଜୁ ଜନତା ଦଳରେ ଆଗାମୀ ଦିନରେ ସାମିଲ ହେଉଛନ୍ତି ବୋଲି ଆମେ ଶୁଣିବାକୁ ପାଉଛୁ। ତେଣୁ ଆମମାନଙ୍କ ସହିତ ଏ ବିଷୟରେ କିଛି ଆଲୋଚନା ହୋଇନି। ତଳସ୍ତର କର୍ମୀ ଯେଉଁମାନେ ଅଛନ୍ତି, ଛାମୁଆ କର୍ମୀ ସଂଗଠନ ଏବଂ ଜିଲ୍ଲା ପରିଷଦ ସରପଞ୍ଚ ସମିତି ସଭ୍ୟ ଯେଉଁମାନେ ଅଛନ୍ତି, ଚେୟାରମ୍ୟାନ 2 ବ୍ଲକର ଚେୟାରମ୍ୟାନ ଭାଇସ୍ ଚେୟାରମ୍ୟାନ, ଏମାନଙ୍କ ସହିତ ଆଲୋଚନା ନକରି ଏ ଯେଉଁ ନିଷ୍ପତ୍ତି ନିଆହେଉଛି
ତାର ପ୍ରତିବାଦରେ ଆମେ ଆଜି ଏ ପ୍ରତିବାଦ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପାଖରେ ପହଞ୍ଚିବା ପାଇଁ ଆମେ ସାମ୍ବାଦିକ ସମ୍ମିଳନୀରେ ଆଜି ଡାକିଛୁ ଏବଂ ସମସ୍ତେ ଏକତ୍ରିତ ହୋଇଛୁ। ସୋର ଅଡଙ୍ଗ ବଜାରସ୍ଥ ଫୋନିକ୍ସ ଇଂଲିଶ ମିଡିୟମ ସ୍କୁଲର ତୃତୀୟ ବାର୍ଷିକ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଉକ୍ତ ଉତ୍ସବରେ ବିଦ୍ୟାଳୟର ପ୍ରଧାନ ଶିକ୍ଷୟତ୍ରୀ ଲିପ୍ସିତା ପଟ୍ଟନାୟକ ସଭାପତିତ୍ୱ କରିଥିଲେ। ମୁଖ୍ୟ ଅତିଥି ଭାବେ ବିଶ୍ୱରଞ୍ଜନ ବେହେରା, ମିହିର କୁମାର ଦାସଙ୍କ ସମେତ ବିଦ୍ୟାଳୟର ସମସ୍ତ କର୍ମକର୍ତ୍ତା ଓ ଛାତ୍ରଛାତ୍ରୀମାନେ ଉପସ୍ଥିତ ଥିଲେ। ଶେଷରେ ବିଦ୍ୟାଳୟର ଛାତ୍ରୀମାନଙ୍କ ଦ୍ୱାରା ରଙ୍ଗାରଙ୍ଗ ସାଂସ୍କୃତିକ କାର୍ଯ୍ୟକ୍ରମର ଆୟୋଜନ କରାଯାଇଥିଲା। ଏଠି ଆମର ଝିଅ ପଢୁଛି ଶିକ୍ଷା ସଂସ୍ଥା, ଆଉ ମୋ ପୁଅ ବି ଏଇଠି ନର୍ସରୀରେ ପଢୁଛି, ଆଉ ବହୁତ ଭଲ ଲାଗୁଛି ପ୍ରୋଗ୍ରାମ୍ରେ ଯେଉଁମାନେ ପାର୍ଟିସିପେଟ୍ କରିଛନ୍ତି। ଆଉ ଏଠିକାର ମାନେ ସ୍କୁଲର ବହୁତ କିଛି ମାନେ ଅଛି ଯେଉଁଟା ଫ୍ୟାସିଲିଟିସ୍ ଗୁଡ଼ା ଭଲ ଲାଗୁଛି, ଆହୁରି ଆଉ କିଛି ଯଦି ହେଇପାରିଥାନ୍ତା ଆହୁରି ବେଶୀ ବଢ଼ିଆ ଲାଗିଥାନ୍ତା।